ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ମଣିଷ ଚାହେଁ ଧନ, ସମ୍ପଦ ଓ ସମୃଦ୍ଧି ମଧ୍ୟରେ କାଳାତିପାତ କରିବା ପାଇଁ। ହେଲେ ଏହି ତିନୋଟି ଜିନିଷ ଏକତ୍ର ମିଳେ ନାହିଁ। କେଉଁ ଉପାୟ କଲେ ଆମେ ଏହି ତିନୋଟି ଜିନିଷର ଅଧିକାରୀ ହୋଇପାରିବା, ଆସନ୍ତୁ ସେହି ବିଷୟରେ କିଛି ଜାଣିବା। ଶ୍ରଦ୍ଧା, ସମ୍ପଦ ଓ ସମୃଦ୍ଧି। ଦିନେ ଜଣେ ଗୃହୀଙ୍କ ଘରେ ତିନି ଜଣ ସନ୍ନ୍ୟାସୀ ପହଞ୍ଚିଲେ। ଗୃହୀ ସେମାନଙ୍କୁ ପ୍ରଣାମ କରି ଘର ଭିତରକୁ ଆସିବାକୁ ଅନୁରୋଧ କଲେ। ଜଣେ ସନ୍ନ୍ୟାସୀ କହିଲେ, "ଆମେ କୌଣସି ଗୃହୀଙ୍କ ଘରକୁ ଏକତ୍ର ପ୍ରବେଶ କରୁନା। ଆମ ଭିତରୁ ଜଣେ ହିଁ ତୁମର ଅତିଥି ହୋଇପାରିବେ।" ଗୃହୀ ବିସ୍ମିତ ହୋଇ ଏହାର କାରଣ ଜାଣିବାକୁ ଇଚ୍ଛା କଲେ। ସନ୍ନ୍ୟାସୀ କହିଲେ, "ମୁଁ ହେଉଛି ସମ୍ପଦ, ସେ ଦୁହେଁ ସମୃଦ୍ଧି ଓ ଶ୍ରଦ୍ଧା। ତୁମେ ଭିତରକୁ ଯାଅ। ପତ୍ନୀ ତଥା ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରି ସ୍ଥିର କର କେଉଁ ଜଣକୁ ନିମନ୍ତ୍ରଣ କରିବ।" ଗୃହୀ ଏକଥା ଆଲୋଚନା କରିବା ପାଇଁ ଭିତରକୁ ଯାଇ ପତ୍ନୀଙ୍କୁ ସବୁ କଥା କହିଲେ ଓ ନିଜର ମତ ଦେଇ କହିଲେ, "ମୁଁ ଭାବୁଛି ସନ୍ନ୍ୟାସୀ ରୂପୀ ସମ୍ପଦଙ୍କୁ ଆତିଥ୍ୟ ପ୍ରଦାନ କରିବା। ଆମ ଘର ଧନ ସମ୍ପଦରେ ଭରିଯିବ। ଆମେ ଚିରକାଳ ଆନନ୍ଦରେ ରହିବା।" ସ୍ୱାମୀଙ୍କ କଥା ଶୁଣି ପତ୍ନୀ କହିଲେ, "ଠିକ୍ କହୁଛ, ହେଲେ ଆମର ସମୃଦ୍ଧି ଦରକାର। ସମ୍ପଦ ଆଜି ଅଛି, କାଲି ନାହିଁ। ସମୃଦ୍ଧି କାଳ କାଳକୁ ରହିବ।" ଏସବୁ କଥା ତାଙ୍କର ଏକମାତ୍ର କନ୍ୟା ଶୁଣୁଥିଲା। ସେ ମଧ୍ୟ ନିଜର ମତ ଦେଇ କହିଲା, "ଧନ, ସମ୍ପଦ, ସମୃଦ୍ଧି ଆମ ପାଇଁ ମୂଲ୍ୟହୀନ। ଆମର ଲୋଡ଼ା ଶ୍ରଦ୍ଧା। ଶ୍ରଦ୍ଧା ବିନା ସବୁ ସମ୍ପତ୍ତି, ସମୃଦ୍ଧି ମୂଲ୍ୟହୀନ।" ପିତାମାତା ନିଜର ଭୁଲ ବୁଝିପାରି କନ୍ୟା ସହ ଏକମତ ହୋଇ ଗୃହୀ ବାହାରକୁ ଯାଇ ସନ୍ନ୍ୟାସୀ ରୂପୀ ଶ୍ରଦ୍ଧାଙ୍କୁ ଆତିଥ୍ୟ ଗ୍ରହଣ ପାଇଁ ଅନୁରୋଧ କଲେ। ନିଜକୁ ଶ୍ରଦ୍ଧା କହୁଥିବା ସନ୍ନ୍ୟାସୀ ଗୃହରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ସମ୍ପଦ ଓ ସମୃଦ୍ଧି ତାଙ୍କ ପଛେ ପଛେ ଗଲେ। ତିନି ସନ୍ନ୍ୟାସୀଙ୍କୁ ଦେଖି ଗୃହୀଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ଏହାର କାରଣ ଜାଣିବାକୁ ସନ୍ନ୍ୟାସୀଙ୍କୁ ପଚାରିଲେ। ଜଣେ ସନ୍ନ୍ୟାସୀ କହିଲେ, "ତୁମେ ସମ୍ପଦ ବା ସମୃଦ୍ଧିକୁ ଚାହିଁଥିଲେ କେବଳ ସେହି ଜଣକ ହିଁ ପାଇ ଯାଇଥାନ୍ତେ, କିନ୍ତୁ ତୁମେ ଶ୍ରଦ୍ଧା ଚାହିଁଲ। ଶ୍ରଦ୍ଧା କେଉଁଠିକୁ ଏକା ଯାଆନ୍ତି ନାହିଁ। କାରଣ ଯେଉଁଠି ଶ୍ରଦ୍ଧା, ସେଇଠି ସମ୍ପଦ ଓ ସମୃଦ୍ଧି ଥାଏ। ସେମାନେ ସର୍ବଦା ଏକତ୍ର ରହନ୍ତି।" ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଆମ୍ଭମାନଙ୍କର ଭିତରେ ପରସ୍ପର ସ୍ନେହ ଶ୍ରଦ୍ଧା ଥିଲେ ସମ୍ପଦ ଓ ସମୃଦ୍ଧି ଆପେ ଆପେ ଆସିଥାଏ ଏବଂ ପ୍ରତ୍ୟେକଙ୍କ ଘର ବୈକୁଣ୍ଠ ସମାନ ହୋଇଥାଏ। ଏଣୁ କଥାରେ ଅଛି, "ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।" ନମସ୍କାର।